ଆଜିର ଅନୁଚିନ୍ତାରେ ମନେ ରଖିବି। ଆଜିକାଲି ସବୁ ଲୋକଙ୍କୁ ଗୋଟିଏ ସମସ୍ୟା ହଉଛି ଆଜ୍ଞା, କ'ଣ ନା ଗ୍ୟାସ ସମସ୍ୟା। ସମସ୍ତଙ୍କୁ ଆପଣ ଯେଉଁ ଲୋକଙ୍କୁ ଦେଖନ୍ତୁ, ଭାଇରେ ମୁଁ ଏଇଟା ଖାଇବିନି ମୋର ଗ୍ୟାସ ହେଉଛି, ସମସ୍ତଙ୍କର ସମସ୍ୟା ହେଇଯାଉଛି ଗ୍ୟାସ ସମସ୍ୟା। ଏଥିରୁ ମୁକ୍ତି ପାଇବା ପାଇଁ ଗୋଟେ ଛୋଟ ଉପାୟ ମନେ ଦେଇକି ଶୁଣିବେ। ଗ୍ୟାସ ସମସ୍ୟା ପାଇଁ ଆପଣ ଖାଇସାରିବା ପରେ ଯେତେବେଳେ ଆପଣ ଭୋଜନ କରୁଛନ୍ତି, ଭୋଜନ କରିସାରିବା ପରେ ଗୋଟିଏ ଚାମଚ ଜୁଆଣି ନିଶ୍ଚୟ ଖାଆନ୍ତୁ। ଖାଇସାରିବା ପରେ ଗୋଟେ ଚାମଚ ଜୁଆଣି ନିଶ୍ଚୟ ଖାଆନ୍ତୁ। ଏବଂ ଯେଉଁ ତରକାରୀ ପତ୍ର ଆପଣ କରୁଛନ୍ତି, ପ୍ରତ୍ୟେକ ତରକାରୀ ପତ୍ରରେ ଟିକେ ହିଙ୍ଗୁ ବ୍ୟବହାର କରନ୍ତୁ ସବୁ ତରକାରୀ ପତ୍ରରେ। ଆପଣ ଦେଖିବେ ଗ୍ୟାସ ସମସ୍ୟା ଆସ୍ତେ ଆସ୍ତେ ଦୂରୀଭୂତ ହେଇଯିବ। ପାଳନ କଲେ ମଙ୍ଗଳ ହବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।